ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ସୋରିଷ ଶାଗର ଗୋଟେ ରେସିପିଟା, ଯେଉଁଟାକି ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ହଉ, ଗରମ ଭାତ ସହିତ ହଉ, ଆପଣ ଆରାମସେ ଖାଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନେଇବା ଶାଗ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ଏଠି ମୁଁ ସୋରିଷ ଶାଗ ଗୋଟେ ବିଡ଼ା ନେଇ ଆସିଛି। ତ ୟାକୁ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ବି ଶାଗ। ତ ମୁଁ ଏଇଟା ପ୍ରଥମ ଥର ପାଇଁ ବନଉଛି ସୋରିଷ ଶାଗଟା। ଦେଖନ୍ତୁ, ଭଲ ଶାଗ ବି ଭଲ ଅଛି। ତ ଚାଲନ୍ତୁ ବନେଇବା, କେମିତି କ'ଣ କରୁଛି। ତ ସୋରିଷ ଶାଗକୁ ପ୍ରଥମେ ମୁଁ ଭଲ ଭାବରେ ବାଛି ଦେଇଥିଲି। ତା ପତ୍ର ଗୁଡ଼ା, ତା ଯେଉଁ ମୋଟା ଡାଙ୍ଗ ଗୁଡ଼ା ଥିଲା, ତାକୁ ମୁଁ ଭଲସେ ବାଛି ଦେଇଥିଲି। ସୋରିଷ ଶାଗକୁ ଏମିତି ହିଁ ବାଛି ଦେଇଥିଲି। ତ ଆପଣ ଚାହିଁଲେ ଖାଲି ପତ୍ର ବି, ମୁଁ କିନ୍ତୁ ଯେହେତୁ କଅଁଳିଆ ସବୁ ପତ୍ର ଥିଲା, ମୁଁ ସେଥିପାଇଁ ଅଳ୍ପ ଡାଙ୍ଗ ଥିବା ବାଲା ଦେଖିକି ହିଁ ମୁଁ ଧୋଇଥିଲି। ତାକୁ ଭଲସେ ଧୋଇ ଦେଇଥିଲି। ତାପରେ ଏପଟେ ଆମର କରେଇ ଗରମ ହେଇଯାଇଥିଲା। ସେଥିରେ ମୁଁ ପକାଇ ଦେଇଥିଲି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ପକାଇଲେ ତା'ର ବାସ୍ନାଟା ଅଲଗା ଆସେ। ତ ତାପରେ ମୁଁ ପକାଇ ଦେଇଥିଲି ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତାପରେ ପକାଇ ଦେଇଥିଲି ରସୁଣ 4-5 କୋଲା, ଗୋଟେ କଞ୍ଚା ଲଙ୍କା ଛେଚିକି ପକାଇ ଦେଇଥିଲି। ଏବେ ଆମେ ପକାଇ ଦେଇଥିଲି ପିଆଜ। ପିଆଜକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ପିଆଜଟି ଟିକେ ଅଧା ଅଧି ଭାଜି ହେଇ ଆସିଲେ ମୁଁ ସେଥିରେ ପକାଇଥିଲି ଆଳୁ, ବାଇଗଣ। ଚୁନ ଚୁନ କରି କାଟିଥିଲି। ଆଳୁ, ବାଇଗଣ ପକାଇକି ଟିକେ ସମୟ ଭାଜି ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ପକାଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ସମୟ ପାଇଁ ଗୋଳେଇ ଦେଇଥିଲି ଭଲସେ। ତାପରେ ଆମେ ଢାଙ୍କଣାଟି ଏଠି ଆମେ ଟିକେ ଘୋଡ଼େଇ ଦେଲେ କ'ଣ ନା ପରିବାଟି ଟିକେ ସିଝି ଆସିବ, କାରଣ ଶାଗ ପକାଇଲା ବେଳେ ଏତେଟା ପରିବା କଞ୍ଚା ରହିବନି। ତ ସେଠି ମୁଁ ଘୋଡ଼େଇ ଦେଇଥିଲି। 2 ମିନିଟ୍ ପରେ ତାକୁ ବାହାର କରିକି ଟିକେ ଭାଜିଦେବା। ତାପରେ ସେଥିରେ ମୁଁ ପକାଇଥିଲି ଟମାଟୋ। ଟମାଟୋ ପକାଇକି ଟିକେ ସମୟ ଆମେ ଭାଜିଦେବା, କାରଣ ଟମାଟୋ ଟିକେ ନରମ ଆସିବ। ତ ମୁଁ ଭାଜିଥିଲି, କିନ୍ତୁ ତାପରେ ଘୋଡ଼ଣୀଟି ଘୋଡ଼େଇ ଦେଇଥିଲି ଟିକେ ଆଉ ସିଝିବା ପାଇଁ। ତ ଏଠି ଘୋଡ଼ଣୀଟା ଘୋଡ଼େଇ ଦେବା। ସେ ଟମାଟୋଟି ସିଝି ଆସିବ ଯେତେବେଳେ, ତାପରେ ତାକୁ କାଢ଼ିକି ଟିକେ ସମୟ ଭାଜିବା। ଏବେ ଆମେ ସେଥିରେ ଶାଗ ପକାଇବା। ତ ମୁଁ ଏଠି ଶାଗ ଏମିତି ସବୁ ଚୁନ ଚୁନ କରି କାଟି ଦେଇଥିଲି, ପୁରା ଛୋଟ ଛୋଟ କରିକି। ସେଥିପାଇଁ ଏଠି ପକାଇଦେବା। ଶାଗ ତକ ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାକୁ ଏମିତି ଗୋଳେଇ ସାରିଲା ପରେ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ଶାଗକୁ। ଶାଗଟି ଟିକେ ଯେମିତି ସିଝି ଆସିବ। ଶାଗକୁ ଏବେ ଘୋଡ଼ଣୀଟି କାଢ଼ିଦେବା ଶାଗକୁ। ତାପରେ ଏବେ ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଶାଗଟି ଆମର ପାଖାପାଖି ହେଇ ଆସିଲାଣି। ଭଲସେ ବି ହେଇଗଲାଣି ଆମର ଶାଗଟି। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ଶାଗ ଭଜା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳିଆ ହିଁ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୋତେ ତ ଭଲ ଲାଗିଥିଲା। ମୁଁ ପ୍ରଥମ ଥର ପାଇଁ ବନେଇଥିଲି, ମୋତେ ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।